ଖୁକୁଣ୍ଡିଆ ଶିବ ମନ୍ଦିର, ଭୋଳେଶ୍ୱର ଶିବ ମନ୍ଦିର ଆମେ ବୁଲି ଆଇଛେ। ଖୁକୁଣ୍ଡିଆ ଶିବ ମନ୍ଦିର ଆସନ୍ତୁ ଦେଖିବା। ଖୁକୁଣ୍ଡିଆ ଶିବ ମନ୍ଦିର, ଖୁକୁଣ୍ଡିଆ ଶିବ ମନ୍ଦିର, ଭୋଳେଶ୍ୱର ଶିବ ମନ୍ଦିର, ଏହି ମନ୍ଦିରଟି ବହୁତ ପୁରାଣ କାଳରୁ ଅଛି। ଏହି ମନ୍ଦିରଟି ନଦୀ ଭିତରେ ଅଛି। ଆପଣମାନେ ଏହି ବାଟ ଦେଇ ଗଲେ ଯେବେ ବି ଦର୍ଶନ କରିପାରିବେ। ଆସନ୍ତୁ ଦେଖିବା। ଏ ମନ୍ଦିରଟି ଏବେ ବହୁତ ଡେଭଲପ୍ ହୋଇଗଲାଣି। ଏ ମନ୍ଦିରରେ ଏବେ ବର୍ତ୍ତମାନ ରୋଷେଇ କରିବା ପାଇଁ, ଭୋଜି ଭାତ କରିବା ପାଇଁ ଜାଗା ସବୁ ସେଟିଂ ହୋଇଗଲାଣି। ନଦୀରୁ ପାଣି ଆଣି ଏଠି ଚୁଲି ଫୁଲି ସବୁ ହୋଇଯାଇଛି। ଆପଣମାନେ ଏଇଠି ଆସିଲେ ରୋଷେଇବାସ ବି କରିପାରିବେ। ଦେଖନ୍ତୁ ଜାଗା ବହୁତ ସୁନ୍ଦର ଅଛି, ଆପଣ ଯେବେ ବି ଆସିଲେ ଏଠି ଦର୍ଶନ କରିପାରିବେ। ଆସନ୍ତୁ ଦେଖନ୍ତୁ। ଆମେ ବୁଲି ଆସିଛି ମା ବ୍ୟାଘ୍ର ଦେବୀ ମନ୍ଦିର କେ ନୂଆଗଡ଼। ଆସନ୍ତୁ ଦେଖିବା କେ ନୂଆ, ବହୁତ ପୁରୁଣା ମନ୍ଦିର। ଆପଣମାନେ ଦେଖନ୍ତୁ ମଙ୍ଗଳବାରରେ ବହୁତ ଭିଡ଼ ଲାଗେ ଏହି ମନ୍ଦିରରେ, କିନ୍ତୁ ଚୈତ୍ର ମାସ ମଙ୍ଗଳବାରରେ ଏହି ମନ୍ଦିରରେ ବହୁତ ଭିଡ଼ ଲାଗେ। ଆଜି ମଧ୍ୟ ଭିଡ଼ ଲାଗିଛି। ଆସନ୍ତୁ ଦେଖିବା ମାଆଙ୍କ ମନ୍ଦିର। ଏ ହେଉଛନ୍ତି ମା ବ୍ୟାଘ୍ର ଦେବୀ ମନ୍ଦିର। ଦେଖନ୍ତୁ ବ୍ୟାଘ୍ର ଦେବୀ ନୂଆ ଲୋକ ବହୁତ ଭିଡ଼ ଲାଗିଛନ୍ତି। ମଙ୍ଗଳବାର ବହୁତ ଭିଡ଼ ହୁଏ, ଚୈତ୍ର ମାସ ମଙ୍ଗଳବାର ବେଶୀ ଭିଡ଼ ହୁଏ। ଆସନ୍ତୁ ଦେଖନ୍ତୁ। ଏଠି ଜାଗା ଅଳ୍ପ ଅଛି, କିନ୍ତୁ ବହୁତ ମନ୍ଦିର ବହୁତ ଡେଭଲପ୍ ହୋଇଗଲାଣି। ଏଠି ରୋଷେଇବାସ କରିବା ପାଇଁ ମଧ୍ୟ ଅସୁବିଧା ହୁଏ। ଚୈତ୍ର ମାସରେ ବେଶୀ ଲୋକ ଗହଳି ହୁଅନ୍ତି। ଦେଖନ୍ତୁ ମନ୍ଦିର ଉପରଟା କେ ଦେଖନ୍ତୁ। ଏଠି ଯାହାର ମାନସିକ ଥାଏ ସେମାନେ ଏଠି ମଙ୍ଗଳବାରରେ ରୋଷେଇ କରନ୍ତି, ଏଠି ପୂଜା ହୁଏ। ଦେଖନ୍ତୁ କେ ନୂଆଗଡ଼ ଦୁର୍ଗା ମନ୍ଦିର। ଆସନ୍ତୁ ଦେଖିବା କେ ନୂଆଗଡ଼ ଦୁର୍ଗା ମନ୍ଦିର। ଏ ହେଉଛି କେ ନୂଆଗଡ଼ ଦୁର୍ଗା ମନ୍ଦିର।
ଆମେ ବର୍ତ୍ତମାନ ବୁଲି ଆସିଛନ୍ତି କଳ୍ପେଶ୍ୱର ମନ୍ଦିର ଦହିମୁଣ୍ଡୁଳି ଦହିମୁଣ୍ଡୁଳି କଳ୍ପେଶ୍ୱର ମନ୍ଦିର ଆସନ୍ତୁ ଦେଖିବା ଦହିମୁଣ୍ଡୁଳି କଳ୍ପେଶ୍ୱର ମନ୍ଦିର। ଦେଖିବା ଦହିମୁଣ୍ଡୁଳି କାଳୀ ମନ୍ଦିର କାଳୀ ମନ୍ଦିର ଦହିମୁଣ୍ଡୁଳି
ଏଇଟା ହେଇନି ଦେଖୁନ ଆଖିରେ ବାନ୍ଧା ହେଇଛି। ଉଠ ବୋଲି ଟିକେ ସାଙ୍ଗେ ଥା ଥା।